गोटे भजन टी गाउची मां सारंग पूजिले तुते नामते तुमा खुशी हेलु तो आशीष देलु तुमा खुशी हेलु तो आशीष देलु पूरा हेला सबुरी कामना मागो महिमा मई सारला ए माटीर जनम केते तुमा करुणामयी सागर तुमा प्रेम तुमा सबन केउ जुगर तुमा नचाहिले तुमा नकहिले तुमा नचाहिले कविता जहाँ कहा जाए ताहा कविर ନିଜସ୍ୱ ତେଣु कविता संपर्क କିଛି କହିବାର आवश्यकता नଥାଏ କିନ୍ତୁ ସଂଯୋଜନା ଏପରି ଏକ କାର୍ଯ୍ୟକ୍ରମ ଯେଉଁଠି କବିତା ଭିତରେ ଧସି ବସି ଯିବାକୁ ହୁଏ। ତେବେ ଯେତେବେଳେ କବିତା ସମ୍ପର୍କରେ ଆମେ ଚିନ୍ତା କରିଛୁ ଯେତେବେଳେ କବିତା ଭିତରକୁ ପ୍ରବେଶ କରିଛୁ ସେତେବେଳେ କବିତା ହିଁ କବିତା କଥା କହିଛୁ। ତେବେ ଅନେକ ଶବ୍ଦ ଭିତରେ ଆପଣମାନଙ୍କ କବିତାକୁ ଭେଟି ଦେଉଥିବା ମୋର ସାନ ଭଉଣୀ ଡକ୍ଟର କୀର୍ତ୍ତିଧାରା ସାମଲ କବି ତାଙ୍କୁ ଅନୁରୋଧ କରିବି ସେ ତାଙ୍କର କବିତା ଏତେ ଦିନ ପରେ ଶ୍ୟାମ ସମୟ एते दिन पर आउ कौन बाकी थाए कहबाकू एते दिन पर आउ कौन बाकी थाए कहबाकू परस्पर को दबाकू परस्पर को नबाकू एबे एबे नई आ नक्षत्र दूर पहाड़ ताक कथा शुणिबा व्यतीत आउ कौन चारा थाए एबे नई आ नक्षत्र दूर पहाड़ ताक कथा शुणिबा व्यतीत आउ कौन चारा थाए गोटे दीर्घ प्रतीक्षा को पथ करी गोटे दीर्घ प्रतीक्षा को पथ करी दोहर भूमिका पर ठिया नहीं थाए गोटे दीर्घ प्रतीक्षा को पथ करी दोहर भूमिका पर ठिया नहीं थाए अथच आस बोली थरटिए भी डाकी पारु न थाए पाखकु आसिले भी को सरीजीव अपेक्षा बरं बेसी प्रलंबित बेसी तीव्र हेतु तृष्णा एते दिन पर सतरे कौन सरी जाए ओठर उष्णता देहर कंढी नाच आखिर संभोग गीत एते दिन पर सतरे कौन सरी जाए ओठर उष्णता देहर कंढी नाच आखिर संभोग गीत अथच आस निबिड़ हो किसी मुहूर्त पाखापाखि बसीजा कही हुए एबे आम ट्रेन में सामना सामनी बसी सहयात्री केवल पुराणा कथा सब घसी मारी बेसी बेसी चिक चिक करे सुना परी किंतु चोरी भय हुए तो जमा आसीपारे पदार्थ हाथ बढ़े दिग्बड़य अथच छुई हुए जागतिक चेष्टा शक्ति मोर कविता सरी जाइए आ गोटे कविता बाकी सरीजीव आजिका यही शीत रातिर एवं 61तम गणतंत्र दिवसर अव्यवहित पूर्वर कविता आसर तेरे मधुराण समापय गृहे गोटे चमत्कार कविता आज आसर शेष कविता मोर सहसंयोजक श्री रविशंकर सिंह कविता कविता संपर्क में किसी कहबी कारण कविता को आप समस्ते भल भाव जानती सी भी ओडिशार जड़े लक्ष्य प्रतिष्ठित कवि ये जो कविता मो हाथ अच्छी नुआ कविता किंतु शुणु आप निजे
ଯେତିକି ଯେତିକି ବଢୁଥିଲା ରାତି, ଯେତିକି ଯେତିକି ବଢୁଥିଲା ରାତି, କାହିଁକି କେଜାଣି ସେ ପକ୍ଷୀଟା ବେଶୀ ବେଶୀ ଗାଉଥିଲା ସେହି ପରିଚିତ ନାନାବାୟା ଗୀତ। ଯେତିକି ଯେତିକି ବଢୁଥିଲା ରାତି, କାହିଁକି କେଜାଣି ସେ ପକ୍ଷୀଟା ବେଶୀ ବେଶୀ ଗାଉଥିଲା ସେହି ପରିଚିତ ନାନାବାୟା ଗୀତ। ଅଥଚ ଯେଉଁମାନଙ୍କ ଆଖିରେ ଭରି ଯାଇଥିଲା ନିଦ, ସେମାନେ ସ୍ୱପ୍ନରେ ଖୋଜୁଥିଲେ ସେ ପକ୍ଷୀକୁ, ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ, କିନ୍ତୁ ସେ ଚତୁର ପକ୍ଷୀ ଚୁପ୍ କରି ବସିଥିଲା ଗୋଟେ ଅଦୃଶ୍ୟ ଡାଳରେ। କିନ୍ତୁ ସେ ଚତୁର ପକ୍ଷୀ ଚୁପ୍ କରି ବସିଥିଲା ଗୋଟେ ଅଦୃଶ୍ୟ ଡାଳରେ। କେତେ ସୁନ୍ଦର ସେ ପକ୍ଷୀର ସ୍ୱର, କେତେ ସୁନ୍ଦର ସେ ପକ୍ଷୀର ସ୍ୱର, ଯାହାର ଗୀତରେ ଉଚ୍ଚାର ହେଉଥିଲା ମନ, କୂଳ ଲଙ୍ଘି ଯାଉଥିଲା ନଈ, ମଥା ପିଟୁଥିଲା ସମୁଦ୍ର। ବଡ଼ କୁହୁକ ଜାଣେ ସେ ପକ୍ଷୀ, ବଡ଼ କୁହୁକ ଜାଣେ ସେ ପକ୍ଷୀ। ଶୀତ ରାତି ଆସିଲେ ହିଁ ଜାଣି ଶୁଣି ଆସି ବସୁଥିଲା ସେହି ଅଦୃଶ୍ୟ ଡାଳରେ। ବଡ଼ କୁହୁକ ଜାଣେ ସେ ପକ୍ଷୀ, ଶୀତ ରାତି ଆସିଲେ ହିଁ ଜାଣି ଶୁଣି ଆସି ବସୁଥିଲା ସେ ଅଦୃଶ୍ୟ ଡାଳରେ। ତା କଣ୍ଠରେ ଦୌଡ଼ୁଥିଲା ତାରା ଫୁଲ, ଗୋଟି ଗୋଟି କରି ବିଛେଇ ଦେଉଥିଲା ଓ ଛୋଟିଆ ଅଗଣାରେ। ବହୁଥର ଜାଲ ଫିଙ୍ଗି ଫିଙ୍ଗି ଧରି ନ ପାରିବା ପରେ, ବହୁଥର ଜାଲ ଫିଙ୍ଗି ଫିଙ୍ଗି ଧରି ନ ପାରିବା ପରେ ଦିନେ କିଏ ତୁ ପକ୍ଷୀ ବୋଲି ପଚାରିଦେଲି ଯେ। ବହୁଥର ଜାଲ ଫିଙ୍ଗି ଫିଙ୍ଗି ଧରି ନ ପାରିବା ପରେ ଦିନେ କିଏ ତୁ ପକ୍ଷୀ ବୋଲି ପଚାରିଦେଲି ଯେ। ଚାହୁଁ ଚାହୁଁ ପାଇଗଲା ରାତି, ଅଗଣାର ପିଜୁଳି ଗଛରୁ ଟପ୍ ଟପ୍ ହୋଇ ଝରିଗଲା କେତେ ଟୋପା କାକର ବିନ୍ଦୁ। ଅଗଣାର ପିଜୁଳି ଗଛରୁ ଟପ୍ ଟପ୍ ହୋଇ ଝରିଗଲା କେତେ ଟୋପା କାକର ବିନ୍ଦୁ। ଧନ୍ୟବାଦ। ଯେହେତୁ ମୁଁ ସେତେବେଳେ ପ୍ରସ୍ତୁତ ନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ଦାୟିତ୍ୱ ଦିଆହେଇଛି, ଗୁରୁ ଦାୟିତ୍ୱ ଦିଆହେଇଛି ନିହାତି ଭାବେ, କାହିଁକି କବିତା ସମାରୋହ ସବୁଠୁ ବଡ଼ ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଧେ ପ୍ରକାର୍ଯ୍ୟ ବା ଫଙ୍କସନ୍ ଯେଉଁଟା ଆମେ କହୁ, ସେଇଟା ହେଲା ସମୀକ୍ଷା କରିବା। କାହିଁକି ଯେଉଁଟା ପଣ୍ଡା ସାର୍ ବର୍ତ୍ତମାନ ଅପସମୟ କହିଯାଇଥିଲେ, କବିମାନେ କାହାକୁ ଜଜ୍ କରନ୍ତି ନାହିଁ, କାହାକୁ କନଭିକ୍ଟ କରନ୍ତି ନାହିଁ, ସେମାନେ ବରଂ କଣ୍ଡନ୍ କରନ୍ତି। ଯେଉଁଟା ଥାଏ ମାନେ ସେମାନେ ଉଦାର ଚିତ୍ତରେ ଯାହା ଆସେ, ଯାହା ସେମାନେ ଗ୍ରହଣ କରନ୍ତି, ସେଟାକୁ ନିଜର କାବ୍ୟିକ ପ୍ରକ୍ରିୟା ମାଧ୍ୟମରେ ବା ପଏଟିକ୍ ପ୍ରୋସେସ୍ ଆମେ ଯେଉଁଟା କହୁଛୁ, ତା ମାଧ୍ୟମରେ ତାକୁ ଆନାଲିସିସ୍ କରିକି ସେମାନେ ତାକୁ ନିଜ ଭିତରେ ଅନ୍ତଃକରଣ କରିଦିଅନ୍ତି। ଦେ ଟ୍ରାଏ ଟୁ